ଓଡ଼ିଶାରେ ବୃଦ୍ଧି ପାଇବାରେ ଲାଗିଛି କୁଷ୍ଠରୋଗ। ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଦାମନନଗର ହାବେଳି ଏବଂ ଲକ୍ଷାଦ୍ୱୀପରେ ମଧ୍ୟ କୁଷ୍ଠରୋଗ ବ୍ୟାପିବାରେ ଲାଗିଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଂସଦୀୟ କମିଟି। ଭୂତାଣୁ ଜନିତ ରୋଗ COVID-19କୁ ନେଇ ଏବେ ସମସ୍ତେ ଚିନ୍ତିତ ଥିବାବେଳେ ଜୀବାଣୁ ଜନିତ ରୋଗ କୁଷ୍ଠକୁ ନେଇ ଆସିଛି ଏକ ଚିନ୍ତାଜନକ ଖବର। ଭାରତର କେତେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବଢ଼ିବାରେ ଲାଗିଛି କୁଷ୍ଠରୋଗ ତଥା କୁଷ୍ଠ ରୋଗୀଙ୍କ ସଂଖ୍ୟା। ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ମଧ୍ୟ ରହିଥିବା ଜଣାପଡ଼ିଛି। ଓଡ଼ିଶା ସହିତ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଦାମନନଗର ହାବେଳି, ଲାକ୍ଷାଦ୍ୱୀପ ଭଳି କେନ୍ଦ୍ରଶାସିତ ଅଞ୍ଚଳରେ କୁଷ୍ଠ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ନେଇ ଏକ ରିପୋର୍ଟରେ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପାଇଁ ଗଠିତ ସଂସଦୀୟ କମିଟି। ନିକଟରେ ଏହାକୁ ନେଇ କମିଟି ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ 4ଟି ରିପୋର୍ଟ ପ୍ରଦାନ କରିଛି। ରୋଗ ନିୟନ୍ତ୍ରଣ ସହିତ ଏହାର ବ୍ୟାପକତାକୁ ରୋକିବା ପାଇଁ ଅଧିକାରୀଙ୍କୁ ନେଇ ନିର୍ଦ୍ଦିଷ୍ଟ ରଣନୀତି ପ୍ରସ୍ତୁତ ହେବା ଆବଶ୍ୟକ ବୋଲି ରିପୋର୍ଟରେ କୁହାଯାଇଛି। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ବା ICMR ଦ୍ୱାରା ବୈଠକ ଡକେଇ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଛି ରିପୋର୍ଟରେ। ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ MIP ଟିକାକରଣ ପାଇଁ କମିଟି ତରଫରୁ ଦିଆଯାଇଛି ପରାମର୍ଶ। MIP ଟିକାକରଣକୁ ଗୁରୁତ୍ୱ ଦିଆଗଲେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କୁଷ୍ଠରୋଗର ମୂଳୋତ୍ପାଟନ କରାଯାଇପାରିବ ବୋଲି ସଂସଦୀୟ କମିଟି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।